ଗୋଟିଏ ଜଙ୍ଗଲରେ ନାଗରାଜ ତା କ୍ଷେତରେ ତରଭୁଜ ଚାଷ କରିଥାଏ। ତରଭୁଜ ଗୁଡ଼ିକ ବହୁତ ବଡ଼ ବଡ଼ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଆରେ ବା, ଏ ତରଭୁଜ ତ ବହୁତ ସ୍ୱାଦିଷ୍ଟ ହୋଇଛି। ଯାଉଛି ଗୋଟେ ତରଭୁଜ ଖାଇବି, ଆଉ କାଲି ଯାଇକି ଏହାକୁ ବୁଲି ବୁଲି ବିକ୍ରି କରିବି। ଏମିତି କହି ସେ ତରଭୁଜ ଖାଇବାକୁ ଲାଗିଲା। ସେହି ପାଖରେ ଥିବା ଗୋଟିଏ ଗଛ କରଣରେ ପେଚା ରହୁଥାଏ। ପେଚା ସେହି ତରଭୁଜ ଗୁଡ଼ିକୁ ଦେଖୁଥାଏ ଏବଂ ତାକୁ କିପରି ଖାଇବ ସେଥିପାଇଁ ଉପାୟ ଚିନ୍ତା କରୁଥାଏ। କଣ କରିବି, ଏ ତରଭୁଜ କ୍ଷେତରେ ତ ବହୁତ ତରଭୁଜ ହେଇଛି। ଏ ନାଗରାଜ ସବୁବେଳେ ଏ କ୍ଷେତକୁ ଜଗି ରହିଛି। ଟିକେ ଯଦି ସେ ଏ କ୍ଷେତକୁ ଛାଡିକି ଯାଆନ୍ତା, ମୁଁ ଟିକେ ତରଭୁଜ ଖାଇପାରନ୍ତି। ହଉ, ଏଇଠି ଟିକେ ଶୋଇ ପଡେ, ମତେ ଭାରି ବାଧା ଲାଗିଲାଣି। ଏମିତି କହି ନାଗରାଜ ସେଇଠି ଶୋଇ ପଡିଲା। ହଉ, ଏ ତ ଶୋଇଗଲାଣି, ଆଉ ଟିକେ ପରେ ମୁଁ ଲୁଚିକି ଯାଇ ଗୋଟେ ତରଭୁଜ ଖାଇନେବି। ଏହା ଭିତରେ କିଛି ସମୟ ବିତିଗଲା ଓ ପେଚା ଗଛ କରଡ଼ରୁ ବାହାରି ତରଭୁଜ କ୍ଷେତକୁ ଗଲା। ଓ, ଏ ତରଭୁଜର ବାସ୍ନାରେ ମୋ ଭୋକ ବଢିଗଲାଣି। ଆ କି ସୁନ୍ଦର ବାସ୍ନା! ଏମିତି କହି ସେ ଗୋଟିଏ ତରଭୁଜ ଖାଇବାକୁ ଲାଗିଲା। ହଠାତ୍ ଗଛରୁ ଗୋଟିଏ ପତ୍ର ଖସିଲା ଓ ଆସି ନାଗରାଜଙ୍କ ମୁହଁ ଉପରେ ପଡିଲା। ପତ୍ର ପଡିବାରୁ ନାଗରାଜର ନିଦ ଭାଙ୍ଗିଲା। ଆଛି ଆଛି, ଆରେ ବାପରେ, ଏ ପତ୍ର ପଡି ମୋ ମୁହଁ ବନ୍ଦ ହେଇଗଲା। ନାଗରାଜ ଉଠିଯିବା ଦେଖି ପେଚା ଭୟରେ ଥର ଥର ହେଲା। ହେ ପ୍ରଭୁ, ଇଏ କଣ ହେଲା? ଏ ନାଗରାଜ ତ ଉଠିଗଲା, ଯଦି ମତେ ଇଏ ଏବେ ଦେଖେ ନା, ଇଏ ତ ମତେ ମାରି ଖାଇଯିବ। ଏବେ ମୁଁ କଣ କରିବି? ନିଦରୁ ଉଠିଲା ମାନେ ମତେ ଭୋକ ହଉଛି। ହଉ, ଯାଉଛି ଗୋଟେ ତରଭୁଜ ଖାଇନେବି। ଆରେ, ମତେ ଲାଗୁଛି ଏ ନାଗରାଜ ଏଇଆଡେ ହିଁ ଆସିବ। କଣ କରିବି କଣ କରିବି, ଯାଉଛି ଏ ତରଭୁଜ ଭିତରେ ପଶିଯିବି। ଏମିତି କହି ପେଚା ସେ ତରଭୁଜ ଭିତରେ ପଶିଗଲା। ନାଗରାଜ ଯାଇ ସେଇ ତରଭୁଜ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ ବା, ଏ ତରଭୁଜଟା ବହୁତ ସୁନ୍ଦର ହେଇଛି, ଯାଉଛି ଏକୁ ଖାଇବି। ହେ ଭଗବାନ, ଏବେ କଣ ହେବ, ଏବେ ତ ଏ ନାଗରାଜ ତରଭୁଜ ସହ ମତେ ବି ଖାଇଦବ। ନାଗରାଜ ତରଭୁଜଟିକୁ ଖାଇବାକୁ ଯାଉଥାଏ, ହଠାତ୍ ସେ ଅଟକି ଗଲା ଏବଂ କହିଲା, ନା ନା, ଏ ତରଭୁଜ ବହୁତ ସ୍ୱାଦିଷ୍ଟ, ଏକୁ ମୁଁ ନ ଖାଇ ନାଗରାଣୀଙ୍କୁ ଖାଇବାକୁ ଦେବି, ଆଉ ମୁଁ ଆଉ ଗୋଟେ ତରଭୁଜ ଖାଇଦେବି। ଏହାପରେ ନାଗରାଜ ଆଉ ଗୋଟେ ତରଭୁଜ ଖାଇଲା ଏବଂ ପେଚା ରହିଥିବା ତରଭୁଜକୁ ନାଗରାଣୀ ପାଖକୁ ନେଇଗଲା। ଯାହା ଜଣାପଡୁଛି, ଏ ନାଗରାଜ ତା ଗୁମ୍ଫାକୁ ଯାଉଛି। ହଉ, ମତେ ଟିକେ ଫାଙ୍କା ମିଳିଲେ ମୁଁ ଏହା ଭିତରୁ ବାହାରି ଚାଲିଯିବି। କିଛି ସମୟ ପରେ ନାଗରାଜ ଯାଇ ଗୁମ୍ଫାରେ ପହଞ୍ଚିଲା। ନାଗରାଣୀ ଶୋଇଥାଏ। ନାଗରାଣୀ, ନାଗରାଣୀ ଉଠ, ଆଉ ଏଇ ଦେଖ, ମୁଁ ତୁମ ପାଇଁ କଣ ଆଣିଛି। ନାଗରାଣୀ ନିଦରୁ ଉଠିଲା ଏବଂ କହିଲା, କଣ ଆଣିଛ କଣ ଆଣିଛ? ଏଇ ନିଅ, ମୁଁ ତୁମ ପାଇଁ ଗୋଟିଏ ପାଚିଲା ଏବଂ ସ୍ୱାଦିଷ୍ଟ ତରଭୁଜ ଆଣିଛି। ତରଭୁଜ ତ ମତେ ଖାଇବାକୁ ବହୁତ ଭଲ ଲାଗେ, ଦିଅ ଦିଅ, ମୁଁ ଏକୁ ଏବେ ହିଁ ଖାଇ ଦଉଛି। ଏହାପରେ ନାଗରାଣୀ ତରଭୁଜ ନେଲା ଏବଂ ତାକୁ ତଳକୁ ଫୋପାଡ଼ି ଫଟେଇ ଦେଲା। ତରଭୁଜ ଫାଟିବାରୁ ପେଚା ତା ଭିତରୁ ବାହାରିଲା। ପେଚାକୁ ଦେଖି ନାଗରାଜ ଓ ନାଗରାଣୀ ଆଶ୍ଚର୍ଯ୍ୟ ହେଲେ। ପେଚା ପ୍ରାଣ ଭୟରେ ସେଠୁ ପଳେଇବାକୁ ଲାଗିଲା, କିନ୍ତୁ ନାଗରାଜ ତାକୁ ଆଗପଟୁ ଓଗାଳି ଦେଲା ଓ କହିଲା, ଏ ଦୁଷ୍ଟ ପେଚା, ତୁ ଏ ତରଭୁଜ ଭିତରୁ କେମିତି ବାହାରିଲୁ? ମୋର ଭୁଲ ହେଇଗଲା ନାଗରାଜ, ମତେ କ୍ଷମା କରନ୍ତୁ। ଦୁଷ୍ଟ ପେଚା, ସତ କହ, ନହେଲେ ତତେ ଏବେ ମୁଁ ଜିଅନ୍ତା ଗିଳିଦେବି। ପେଚା ଭୟରେ ସବୁ କଥା କହିଲା। ଓ, ତାହେଲେ ମୁଁ ଶୋଇବା ଅବସ୍ଥାରେ ତୁ ମୋ କ୍ଷେତରୁ ତରଭୁଜ ଚୋରି କରି ଖାଉଥିଲୁ, ନାନୀ? ମତେ କ୍ଷମା କର, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ତୁ ଚୋରି କରିଥିଲୁ, ସେଥିପାଇଁ ତୁ ଦଣ୍ଡ ପାଇବୁ। ନାଗରାଣୀ, କଣ କରିବା କୁହ? ତୁମେ ଏକୁ ଗୋଟେ ପିଞ୍ଜରାରେ ବନ୍ଦୀ କରିଦିଅ, କିଛି ଦିନ ପରେ ଏକୁ ଆମେ ମାରି ଖାଇଦେବା। ଠିକ ଅଛି, ତାହା ହିଁ ହେବ। ଏମିତି କହି ନାଗରାଜ ପେଚାକୁ ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲା। ମୁଁ ମୂର୍ଖ, କାହିଁକି ସେ ତରଭୁଜ ଖାଇବାକୁ ଗଲି? ଏବେ ମୁଁ ଆଉ କିଛି ଦିନ ପରେ ମରିବି। ଥା ୟା ଭିତରେ, ଆଉ ମୃତ୍ୟୁର ଅପେକ୍ଷା କର। ଏମିତି କହି ନାଗରାଜ ଏବଂ ନାଗରାଣୀ ସେଠୁ ଚାଲିଗଲେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ନାଗରାଜ ଓ ନାଗରାଣୀ ଶୋଇଥାନ୍ତି, ପେଚା ମଧ୍ୟ ଶୋଇଥାଏ।
ହଠାତ୍ ଗୁମ୍ଫାରୁ ଗୋଟିଏ ଛୋଟ ପଥର ଖସି ପିଞ୍ଜରା ଭିତରେ ପଡ଼ିଲା। ପଥର ପଡ଼ିବାରୁ ପେଚାର ନିଦ ଭାଙ୍ଗିଲା। ଆରେ ଇଏ କ'ଣ ଛୋଟ ଛୋଟ ପଥର ଗୁଣ୍ଡ ପଡୁଛି, ଏ ଗୁମ୍ଫା କ'ଣ ଭାଙ୍ଗିଯିବ ନା କ'ଣ? ସେ ଏମିତି କହୁଥାଏ, ହଠାତ୍ ବେଶୀ ବେଶୀ ପଥର ପଡ଼ିଲା। ଆରେ ଇଏ ନାଗନାଗୁଣୀ ତ ଶୋଇଛନ୍ତି, ଯାଉଛି ଏଙ୍କୁ ଡାକିଦେବି, ନହେଲେ ମୋ ସହ ଏମାନେ ମଧ୍ୟ ମରିଯିବେ। ନାଗରାଜ, ନାଗରାଣୀ, ଉଠ ଉଠ, ଏ ଗୁମ୍ଫା ଭାଙ୍ଗିବାକୁ ଲାଗିଲାଣି। ପେଚାର ଡାକ ଶୁଣି ନାଗରାଜ ନାଗରାଣୀ ଉଠିଗଲେ ଏବଂ ପଥର ଖସୁଥିବା ଦେଖି ଭୟ କରିଗଲେ। ଆରେ ସେ ପେଚାକୁ ଧରି ବାହାରକୁ ଚାଲ, ନହେଲେ ଏ ଗୁମ୍ଫାରୁ ଖସୁଥିବା ପଥରରେ ପୋତି ହେଇ ମରିଯିବା। ଏହାପରେ ନାଗରାଜ ପେଚାକୁ ନେଇ ବାହାରକୁ ଆସିଲା। ସେମାନେ ଗୁମ୍ଫାରୁ ବାହାରିବା ମାତ୍ରେ ଗୁମ୍ଫାଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଗଲା। ଧନ୍ୟବାଦ ପେଚା, ତୋ ସକାଶେ ଆଜି ଆମେ ବଞ୍ଚିଗଲୁ, ଏଇଟା ତମର କର୍ତ୍ତବ୍ୟ। ପେଚା ତାଙ୍କୁ ବିପଦ ସମୟରେ ଡାକି ତାଙ୍କ ଜୀବନ ବଞ୍ଚେଇଥିବାରୁ ନାଗରାଜ ମନରେ ପେଚା ପ୍ରତି ଦୟା ଆସିଲା ଓ ସେ ତାକୁ ମୁକ୍ତ କରିଦେଲା। ଧନ୍ୟବାଦ, ଧନ୍ୟବାଦ ନାଗରାଜ, ତୁମେ ମତେ କ୍ଷମା କରିଥିବାରୁ। ଏମିତି କହି ପେଚା ମନ ଖୁସିରେ ସେଠୁ ଚାଲିଗଲା। ବାହାଘର ବହୁତ ଦିନ ହେଇଯାଇଥାଏ, ହେଲେ କାଳିକାଉର ଛୁଆ ପିଲା ହେଉନଥାନ୍ତି, ତେଣୁ ସେ ମନ ଦୁଃଖରେ ରହୁଥାଏ। ଦିନକର ଘଟଣା, ଥରେ ସେ ଗୋଟିଏ କୋଳି ଗଛରେ ବସି କୋଳି ଖାଉଥାଏ, ହଠାତ୍ ଗୋଟିଏ ଦୁଷ୍ଟ ଚଢ଼େଇ ଆସି ସେଠି ପହଞ୍ଚିଲା। ଆରେ ଲତା, କେମିତି ଅଛୁ? ବହୁତ ଦିନ ପରେ ଦେଖା ହେଲୁ। ବହୁତ ଦିନ ପରେ ଦେଖା ହେଲି ମାନେ କ'ଣ? ନାଇଁ, ମୁଁ କହୁଥିଲି କି ଆମେ ସ୍କୁଲରେ ପଢ଼ିବା ବେଳେ ଆମେ କେତେ ମଜା କରୁଥିଲେ, ଆଉ ଏବେ ତୁ କୋଉଠି ଆଉ ମୁଁ କୋଉଠି? କ'ଣ ସବୁ ଇଆଡ଼େ ସିଆଡ଼େ କହୁଛୁ, ତୋ ମୁଣ୍ଡ ଠିକ ଅଛି ତ ପାଗଳ ଚଢ଼େଇ? ଲତାର ଏମିତି କଥା ଶୁଣି କାଳି ମନ ଦୁଃଖ କଲା। ମୁଁ ଯାଉଛି ମୋ ଛୁଆମାନଙ୍କ ପାଇଁ ଇଏ କୋଳି ନେଇଯିବି, ସେମାନେ ଏବେ ଭୋକରେ ଥିବେ। ଲତା, ତୋର କେତେଟା ଛୁଆ ଅଛନ୍ତି ଆଉ ଏବେ ସେମାନେ କୋଉଠି? ତୁ ଜାଣିଛୁ ମୋର ଛୁଆ ହେଉନାହାନ୍ତି। ଅଲକ୍ଷଣୀ ଚଢ଼େଇ, ମୁଁ ଯାଉଛି ଏଠୁ, ଏଠି ରହିଲେ ତୁମ ମୁଣ୍ଡ ଖରାପ କରିଦେବୁ। ଏମିତି କହି ଲତା ସେଠୁ ଚାଲିଗଲା। କାଳି ମଧ୍ୟ ସେଠୁ ଚାଲି ଆସିଲା ଓ ଯାଇ ଗୋଟିଏ ନଈ କୂଳରେ ବସିଲା। ହଠାତ୍ ତାର ନଜର ନଈରେ ଭାସି ଆସୁଥିବା ଗୋଟିଏ ବସା ଉପରେ ପଡ଼ିଲା। ଆରେ ଏ କ'ଣ, ଏ ବସା କାହାର? ଏଥିରେ ପୁଣି ଏତେ ବଡ଼ ଅଣ୍ଡାଟିଏ ଅଛି, ଲାଗୁଛି ବୋଧେ ଏ ଅଣ୍ଡାକୁ କିଏ ଭସେଇ ଦେଇଛି। ସେ ଯାହା ବି ହେଉ, ମୋର ତ ଛୁଆ ପିଲା ନାହାନ୍ତି, ଯାଉଛି ଏ ଅଣ୍ଡାକୁ ନେଇଯିବି ଓ ଏହାର ଯତ୍ନ ନେବି। ଏମିତି କହି କାଳି ସେହି ଅଣ୍ଡାକୁ ନିଜ ବସାକୁ ନେଇ ଚାଲିଗଲା। କାଳି ସେହି ଅଣ୍ଡାଟିର ବହୁତ ଯତ୍ନ ନେଲା। ପ୍ରକୃତରେ ସେହି ଅଣ୍ଡାଟି ଗୋଟିଏ ଭୂତିଆ ଅଣ୍ଡା ଥିଲା। କିଛି ଦିନ ପରେ ସେହି ଅଣ୍ଡାରୁ ଗୋଟିଏ ଛୁଆ ଫୁଟିଲା। ସେହି ଛୁଆଟି ଦେଖିବାକୁ ବହୁତ ଭୟଙ୍କର ଥିଲା। କାଳି ଛୋଟ ଛୁଆକୁ ଦେଖି ଭୟଭୀତ ହୋଇଗଲା। ଆରେ ଏ ଛୁଆ ଏମିତି କ'ଣ ଦିଶୁଛି, ମୋତେ ତ ଏକୁ ଦେଖିବାକୁ ମଧ୍ୟ ଭୟ ଲାଗୁଛି, ହେଲେ ଏ ଛୁଆ କାହାର ହେଇଥିବ? ହଠାତ୍ ସେହି ଛୁଆ ଉପରେ ଖରା ପଡ଼ିଲା ଓ ଛୁଆଟି ଚିତ୍କାର କରି ଉଠିଲା। ମୋ ଦେହ ଖରାରେ ଜଳାପୋଡ଼ା ହେଉଛି, ମୋତେ ବଞ୍ଚାଅ, ଏ ଖରାରୁ ମୋତେ ବଞ୍ଚାଅ। ଭୂତ ଛୁଆର ଏମିତି କଥା ଶୁଣି କାଳି ଆଶ୍ଚର୍ଯ୍ୟ ହୋଇଗଲା। କ'ଣ ହେଲା, କ'ଣ ହେଲା ପୁଅ ତୋର, କହ। ମୋ ଦେହ ହାତ ଜଳି ଯାଉଛି, ଏ ଖରାରୁ ମୋତେ ଗୋଟିଏ ଅନ୍ଧାର ଜାଗାକୁ ନେଇ ଯାଅ ମା। ଛୋଟ ଛୁଆର ଏମିତି କଥା ଶୁଣି କାଳି ଡରିଗଲା ଓ ନିଜ ବସା ସହ ସେଇ ଛୁଆକୁ ନେଇ ଗୋଟିଏ ଗୁମ୍ଫା ଆଡ଼କୁ ଉଡ଼ିଗଲା। କିଛି ସମୟ ପରେ ସେମାନେ ଗୋଟିଏ ଗୁମ୍ଫାରେ ପହଞ୍ଚିଗଲେ। ଆରେ ପୁଅ, ଏବେ କେମିତି ଲାଗୁଛି? ହଁ ମା, ଏବେ ମୋତେ ବହୁତ ଭଲ ଲାଗୁଛି। ମା, ଆମେ ଆଜିଠୁ ଏଇଠି ରହିବା। ଠିକ୍ ଅଛି ପୁଅ, ଆମେ ଏଇଠି ରହିବା। ପୁଅ, ମୁଁ ଯାଉଛି ତୋ ପାଇଁ କିଛି ଖାଦ୍ୟ ନେଇ ଆସିବି। ଆଚ୍ଛା କହିଲୁ, ତୁ କ'ଣ ଖାଇବୁ? ମା, ମା, ମୁଁ ଅଣ୍ଡା ଖାଇବି। ଏହାପରେ କାଳି ସେଠୁ ଚାଲିଗଲା। ଯେଉଁ ଗୁମ୍ଫାରେ ଏମାନେ ରହିଲେ ସେହି ଗୁମ୍ଫା ଭିତରେ ଆଉ ଗୋଟିଏ ଗୁମ୍ଫା ଥାଏ, ଯେଉଁଠି ଗୋଟିଏ ଭୂତିଆ ଶାଗୁଣା ତା ସ୍ତ୍ରୀ ସହ ରହୁଥାଏ। ଦିନ ହୋଇଥିବାରୁ ସେମାନେ ଶୋଇଥାନ୍ତି। କିଛି ସମୟ ପରେ କାଳି ସେହି ଅଣ୍ଡା ନେଇ ଫେରିଲା ଓ ଛୋଟ ଭୂତ ଛୁଆଟି ସେହି ଅଣ୍ଡା ଖାଇଲା। ଏମିତି ସେଦିନ ରାତି ହେଲା, କାଳି ନିଘୋଡ଼ ନିଦରେ ଶୋଇଥାଏ। ମୋତେ ତ ଭୋକ ହେଲାଣି,
जाऊची जीबी कोन किछि खाई आसीबी। एमिति कही सेठू बाहर को चली गला। अच्छा भाग्यवान, एबे तो आम बाहरिबा समय होई गला, चलो जीबा खाद्य संग्रह करी आसीबा। हां हां चलो चलो जीबा, मते भारी जोर रे भूको हेलानी, हेले तुम मन सुखी जाईची काहे की? अरे आम अंडा किए नहीं गला, नहेले आमर अबे गोटे छुआटिए हेई थांता। हां हां तुम्हें ठीक कही छो, छाड़ से कथा, जहां भाग्य रे थिला तहां ही हेला, चलो जीबा। एहा परे से माने बाहर को आसिले ओ देखिले तांको गुंफा गोरे गोटिए काउआसी बसा बांधी सोईची। अरे भाग्यवान, आमो को आउ खाद्य खोजिबा को पड़िबोनी, खाद्य तो आमो आगरे। हां हां तुम्हें ठीक कही छो। दुई भूत चढ़ई को कथा सुनी काली निदरु उठी गला ओ सेमान को देखी डरी गला। मते छाड़ी दियो मते। हा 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 छाड़ी दबू तते, नाई नाई आज तो तते आमे खाइबू। हठात सेही समय रे छुआ भूत सेठा को चली आसिला। की तुम्हें मो मां को डराउ छ, छाड़ी बिनी तुमको। छुआ भूत को देखी बापा ओ मां भूत जानी परिले जे ए छुआ तांकरी छुआ। अरे पुओ तू किए आउ ए काउ को मां बोली काहे की कहउछु? मां को मां कहिबि नि त आउ कोन कहिबि? अरे पुओ तू तो आमो परि दिसछु, ता माने कोन तू आमरी पुओ? ए काउ सत्य कथा कह, ए छुआ तू कोठु पाइलु? काली भय रे घटी थिबा सब कथा कहिला। मां ता माने कोन मु तुम छुआ नहि? किछि समय परे सब कथा बुझा पड़ि गला ओ दुई भूत छुआ भूत को नहीं गले। धन्यवाद काउ, तो सकासु आजि आमे आम पुओ को फेरी पाइछु। मते बे जीबा को दियो। नाही तुमे कुवाडे जीवनी, आजि ठु तुमे एठी रहिबो। संग माने जदी एही वीडियो टी आपन मन को पसंद आसीछि तबे वीडियो टी को लाइक करंतु, आउ एमिति वीडियो आगु को देखिबा पई आमो चैनल कृष्णा स्टोरी को सब्सक्राइब करंतु।